ଆଜି ଆମ ଜୀବନର କାହାଣୀ କହିବା ଏବଂ ମଧ୍ୟ ବୁଝିବା। ଆଜ୍ଞା, ଆମ ପାଖରେ ଯଦି କେହି ଜଣେ ନଥିବେ, ଏ ସଂସାରରେ କେହି ଜଣେ ନଥିବେ, ତେଣୁ ଆମକୁ ଏକା ଏକା ଚଳିବା ବହୁତ କଷ୍ଟକର ହୋଇଯିବ। ଠିକ୍ ସେମିତି ଭଗବାନ ସର୍ବଶକ୍ତିମାନ ହେଲେ ମଧ୍ୟ ଭଗବାନ ଏକା ରହିବାକୁ ବହୁତ କଷ୍ଟ ହୁଏ। ସେଥିପାଇଁ ଯେତେ ତାଙ୍କୁ ନିନ୍ଦା ଅପମାନ କଲେ ସୁଦ୍ଧା ସିଏ ଅତି କଷ୍ଟରେ ଦୁଃଖ ପାଇ ମହାପ୍ରଳୟ କରିଦେଇଥାନ୍ତି। କିନ୍ତୁ ସେ ଏକା କେବେ ରହିପାରନ୍ତି ନାହିଁ, ଏହା ସତ୍ୟ। ପୁଣି ସୃଷ୍ଟି ଗଢ଼ିଥାନ୍ତି କେବଳ ଟିକେ ସ୍ନେହ ଭଲ ପାଇବା ପାଇଁ। କେବଳ ଭଗବାନ ଚାହାନ୍ତି ଏ ସଂସାରରେ ସବୁ ଉପଭୋଗ କର, ଅତି ଆନନ୍ଦରେ ରୁହ, ଅତି ସ୍ନେହ ଶ୍ରଦ୍ଧାରେ ରୁହ। ଏ ସଂସାରଟି ମୋର। ତେଣୁ ଭଗବାନ ଚାହାନ୍ତି ସମୁ ପ୍ରାଣୀ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆନନ୍ଦରେ ମଧ୍ୟ ରୁହନ୍ତୁ। ଭଗବାନ କେବେ ଚାହାନ୍ତିନି ଯେ ମୋତେ ଭୁଲିଯାଅ। ଏତିକି ଭଗବାନ ଚାହାନ୍ତି ସବୁ ଯାହା କିଛି କରୁଛ ସବୁ ମୋର ବୋଲି କୁହ, ନିଜର ବୋଲି କିଛି ନାହିଁ କୁହ। ସବୁବେଳେ ମୋତେ ମୋ ଚରଣ ତଳେ ନିଜକୁ ପୁନଃସମର୍ପଣ କର। ଯାହା ଖାଉଛ, ଯାହା ପିନ୍ଧୁଛ, ଯାହା ସବୁ କରୁଛ ମୁଁ କରୁଛି ବୋଲି କୁହ। ସେ କି ମୁଁ କିଏ ସିଏ? ସେ ହେଲେ ସ୍ୱୟଂ ପରମ ବ୍ରହ୍ମ। କିନ୍ତୁ ମଣିଷ ଏ ଶକ୍ତିର ବଳରେ ଯେ ମୁଁ ସବୁ କିଛି କରୁଛି, ଏହା ସମ୍ପୂର୍ଣ୍ଣ ଅସତ୍ୟ। ଆମ ଶରୀର ସର୍ବଶକ୍ତିମାନ ସ୍ୱୟଂ ପରମେଶ୍ୱରଙ୍କ ଶକ୍ତିରେ ଏ ଶରୀର ଚଳବିଚଳ ହୁଏ, ଏହା ସତ୍ୟ ଅଟେ।